પ્રણામ સાઇટ્રસ ઓડિશા. સાઇટ્રસ ઓડિશાર મુખ્ય કાર્યાળય તરફરૂ ઓડિશાર કાર્ય કરુવા સમસ્ત કોર્ડિનેટર, સમસ્ત ડીસી, ડીસી, જોનાલ ડાયરેક્ટર, જીપી કોર્ડિનેટર, આસિસ્ટાન્ટ કોર્ડિનેટર, જિલ્લા મેનેજિંગ બોર્ડ, જિલ્લા પરિચાલના કમિટિ, સમસ્ત સાઇટ્રસ ઓડિશા મુખ્ય કાર્યાળય તરફરૂ આંતરિક શુભેચ્છા સહ સમસ્તકુ અભિનંદન જણાવું. આશા કરુચી પ્રભુ જગતારના જગન્નાથ સદ્ગુરુ શિરીડ સાઇ આપણક પરિવારકુ ખુશીરે રખ્યા સહિત આપણ સાઇટ્રસ ઓડિશારે શિશુ ખાદ્ય પ્રકલ્પે એક નૂતન ક્યારિયર નિર્માણ કરંતુ એવું જહા આશા કરીને તાકુ નિશ્ચિત શિશુ માનક સેવારે એવં ગર્ભવતી માનક સેવારે નિશ્ચિત રૂપે કાર્ય કરંતુ. એહા હી મોર તાંકો નિકટરે પ્રાર્થના કરુચી, સદ્ગુરુંક નિકટરે પ્રાર્થના. એતિકી કથા કહી રખુચી. ଆମେ ଦୀର୍ଘ ବର୍ଷ ହେଲା ଯେଉଁ ପ୍ରକଳ୍ପକୁ ଆଦରି ନେଇଥିଲୁ ତାହା ଆଜି ସଫଳତାର ପାଖରେ ନିଶ୍ଚିତ ରୂପେ ପହଞ୍ଚିଛି. କିଛି ବଦାନ ବ୍ୟକ୍ତିଙ୍କର ଆଶୀର୍ବାଦ ଆମ ସଂଗଠନ ଉପରେ ନଜର ଅଛି. ସେମାନଙ୍କର ଡୋନେଟ୍ ଫଣ୍ଡରେ ଆମେ କିଛି କାର୍ଯ୍ୟ କରିବାକୁ ଯାଉଛୁ. ଏପରିକି ସମସ୍ତ ଜିଲ୍ଲାକୁ ଆମେ ସମସ୍ତ କଥାବାର୍ତ୍ତା ମାଧ୍ୟମରେ ଜଣାଇଥିଲେ ବି କୌଣସି ପ୍ରକାର ଯାହା ହେଲେ ଓଡ଼ିଶା ଚଳଚଞ୍ଚଳ ଅଛି, ସମସ୍ତେ ବି ସହଯୋଗ କରୁଛନ୍ତି. ଆସନ୍ତାକାଲି ଯେଉଁ ଡିସିମାନେ ଓଡ଼ିଶା ଓ ଛତିଶଗଡ଼ର ଯେଉଁ ଡିସିମାନେ ସେମାନଙ୍କ କୋର୍ସ କମ୍ପ୍ଲିଟ୍ କରିଛନ୍ତି ଏବଂ ଯେଉଁମାନେ ତାଙ୍କର କାର୍ଯ୍ୟକୁ ପୁରା ସମାପ୍ତ କରିସାରିଛନ୍ତି, ଡକ୍ୟୁମେଣ୍ଟ ପ୍ରୋଜେକ୍ଟ ପୂର୍ବରୁ ଯାହା ଯାହା କରିବାକୁ ହୁଏ, ପ୍ରୋଜେକ୍ଟ ପୂର୍ବରୁ ଯେଉଁ ଯେଉଁ ଡକ୍ୟୁମେଣ୍ଟମାନ କରିବାକୁ ହୁଏ, ଯେଉଁ ଯେଉଁ ନେତୃତ୍ୱାଧୀନ ନେତୃତ୍ୱ ନେଇଥିବା ସମସ୍ତ ଜିଲ୍ଲାର ନାୟକମାନେ ଏକ ଆଗକୁ ବଢ଼ିବାର ପ୍ରୟାସ ଜାରି ରଖିଥିବା, ଏକ ସୁନେଲି ସ୍ୱପ୍ନ ଦେଖିଥିବା ଯେଉଁ ଡିସି ଏକ ନୂତନ ପରିଚୟ ସୃଷ୍ଟି କରିପାରିଥିଲା ସାରା ଓଡ଼ିଶାରେ, ପ୍ରତ୍ୟେକ ଜିଲ୍ଲାରେ ଏକ ଜିଲ୍ଲାର କ୍ୟାରିୟର ନିର୍ମାଣ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା, ସେହି ପ୍ରକଳ୍ପରେ ଆମେ ସେହିମାନଙ୍କୁ ଆସନ୍ତାକାଲିର କାର୍ଯ୍ୟ ଯେଉଁମାନେ ତାଙ୍କର କୋର୍ସ କମ୍ପ୍ଲିଟ୍ କରିଥିବେ ସେମାନଙ୍କ ପାଇଁ ନିଶ୍ଚିତ ରୂପେ ଆସନ୍ତାକାଲିର ଦିନଟିଏ ସେମାନେ ସମସ୍ତେ ମେଳ ହୁଅନ୍ତୁ. ଆପଣମାନେ ଯେଉଁଠି ଯିଏ ଥିଲେ ବି ଆସନ୍ତୁ, ଆମେ ନିଶ୍ଚିତ ରୂପେ ପ୍ରୋଜେକ୍ଟକୁ ଆରମ୍ଭ କରିବାକୁ ଯାଉଛୁ. ଆମେ ଜିଲ୍ଲା ଭିତରକୁ ପ୍ରବେଶ କରିବା ପୂର୍ବରୁ ଆପଣ ଆମ ସାଙ୍ଗରେ ରୁହନ୍ତୁ. ଆପଣ ଆମ ସାଙ୍ଗରେ ଏକ ପରିବାର ଜଣେ ସଦସ୍ୟ ସଦସ୍ୟ ଭାବେ ନିଶ୍ଚିତ ରୂପେ କାର୍ଯ୍ୟରତ. କାହିଁକି ନା ଏ ପରିବାର କେହି କାହା କେବେ କାହାଠାରୁ ଭିନ୍ନ ହୋଇପାରିବ ନାହିଁ. ଏ ପରିବାର ଆମେ କେତେବେଳେ ହେଲେ ଅଲଗା କରିପାରିବ ନାହିଁ. ଏ ସମ୍ପର୍କ ସବୁଦିନ ପାଇଁ ରହିବ, ଏ ଆଶା ଏ ବିଶ୍ୱାସ ସବୁଦିନ ପାଇଁ ରହିବ. କିଛିଟା ସମୟ ସ୍ନେହ ଶ୍ରଦ୍ଧା ନିଶ୍ଚିତ ରୂପେ ଆମେ ଆଜି ଦେଇନଥିଲୁ ବୋଲି ଆଜି ପ୍ରୋଜେକ୍ଟ ବିଳମ୍ବ ହେବା ଯୋଗୁଁ ବୋଲି ଆପଣମାନେ ଟିକେ ଦୁଃଖିତ ଅଛନ୍ତି ବୋଧେ ନା? ଦୁଃଖିତକୁ ପାର୍ଶ୍ୱ ଦୁଃଖକୁ ସେତାକୁ ପାର୍ଶ୍ୱରେ ଯାଆନ୍ତୁ. ନିଶ୍ଚିତ ରୂପେ ସାଇଟ୍ରସ୍ ଓଡ଼ିଶା ଆପଣମାନଙ୍କ ସେବାରେ ଅଛି. ଆଉ ଶିଶୁ ଖାଦ୍ୟ ପ୍ରକଳ୍ପକୁ ବାଣ୍ଟିବାକୁ ଯାଉଛି ଏବଂ ରେମୁନେସନ ମାଧ୍ୟମରେ ଆମେ ଜିଲ୍ଲାରେ ପ୍ରବେଶ କରିବୁ. ମୋ ମାଆମାନେ ଯେଉଁମାନେ ଏହି କାର୍ଯ୍ୟ ସର୍ଭେ ଦ୍ୱାରା ଏହା ସଫଳ ହୋଇପାରିଛି ସେମାନଙ୍କୁ ପ୍ରଥମେ ଆମେ ଅଭିନନ୍ଦନ ସହିତ ରେମୁନେସନ ପର୍ବ ଆରମ୍ଭ କରିବୁ, ଯେ ତାଙ୍କଠାରୁ ଯେଉଁମାନେ ସର୍ଭେ କରିକି ଆମକୁ ସେ ଦେଇଥିଲେ, ପ୍ରଥମେ ଜିପିଙ୍କ ଠାରୁ ଆରମ୍ଭ ହେବ, ତାପରେ ଆମେ ଆସିଷ୍ଟାଣ୍ଟଙ୍କଠାରୁ ଆରମ୍ଭ କରିବୁ, ତାପରେ ବିସି ଡିସି ସମସ୍ତଙ୍କୁ ନେଇକି ଆରମ୍ଭ କରିବୁ ଏବଂ ସମସ୍ତ ମାଆମାନେ ଯେଉଁମାନେ ଥିଲ ସାଇଟ୍ରସ୍ ଓଡ଼ିଶାରେ ସେମାନେ କେମିତି ରେମୁନେସନ ପାଆନ୍ତୁ ସମସ୍ତ ଡିସିମାନଙ୍କୁ ଆମେ କହି ରଖୁଛୁ. ଆପଣମାନେ ଆସି ସଂସ୍ଥା ଭିତରକୁ ନିଶ୍ଚିତ ରୂପେ ସହଯୋଗ କରନ୍ତୁ, ସଂସ୍ଥା ଟ୍ରଷ୍ଟି ସହିତ ସହଯୋଗ କରନ୍ତୁ, ଆମମାନଙ୍କୁ ସହଯୋଗ କରନ୍ତୁ, ଆମେମାନେ ନିଶ୍ଚିତ ରୂପେ ଯିବୁ. ସ୍ପେଶାଲ ପାୱାର ଅଫ୍ ଆଟର୍ନି ମାଧ୍ୟମରେ ଆମେ ଜିଲ୍ଲାରେ ପ୍ରବେଶ କରିବୁ. କେଉଁ ଜିଲ୍ଲାରେ କାହା କେଉଁମାନଙ୍କୁ ନିଯୁକ୍ତି ଦିଆଗଲା ଆସନ୍ତାକାଲି ତାହା ନିର୍ଣ୍ଣାୟକ ହେବ. ନିଶ୍ଚିତ ରୂପେ ଆସନ୍ତାକାଲି ସାଇଟ୍ରସ୍ ଓଡ଼ିଶାର ଟ୍ରଷ୍ଟି ମ୍ୟାନେଜମେଣ୍ଟ ବୋର୍ଡ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଏକ ବୈଠକ ଅଧିବେଶନ ବସିବ. ଉକ୍ତ ଅଧିବେଶନରେ ଆମେ ନିହାତି ରୂପେ ସମସ୍ତଙ୍କର କିପରି ଗ୍ରାମାଞ୍ଚଳରେ ଆମେ ଫୁଡ଼୍କୁ ନେଇକି ପହଞ୍ଚାଇ ପାରିବୁ, କିଏ କେଉଁ ଜିଲ୍ଲାକୁ ଯିବ, କିଏ କେଉଁ ଟ୍ରାକ୍କୁ ଧରିବ, ତ ନିଶ୍ଚିତ ରୂପେ ଆଲୋଚନାର ବିଷୟ ହେବ. ତେଣୁ ଯାହା ହେଉ ସମସ୍ତେ ପାୱାର ଆମେ ସ୍ପେଶାଲ ପାୱାର ଅଫ୍ ଆଟର୍ନି ମାଧ୍ୟମରେ ସମସ୍ତ ଡିସିମାନଙ୍କୁ କହି ରଖୁଛୁ, ଆପଣ ଆପଣଙ୍କ ପଦକୁ ବଜାୟ ରଖନ୍ତୁ, ଆପଣ ଶିଶୁମାନଙ୍କୁ ଭୁଲନ୍ତୁ ନାହିଁ, ଆପଣମାନେ ମା ମାନଙ୍କୁ ଭୁଲନ୍ତୁ ନାହିଁ. ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ଯେଉଁ ଏପର୍ଯ୍ୟନ୍ତ ଅପେକ୍ଷା କରି ଆପଣ ଅଛନ୍ତି,
ତାହାକୁ ହାତଛଡ଼ା କରନ୍ତୁ ନାହିଁ, ନିଶ୍ଚିତ ଆମ ସହିତ ସହଯୋଗ କରନ୍ତୁ। ଆମେ ସମସ୍ତେ ମିଳିମିଶି ଓଡ଼ିଶାରେ ଆରମ୍ଭ କରିବା ଶିଶୁ ଖାଦ୍ୟ ପ୍ରକଳ୍ପ, ଛତିଶଗଡ଼ରେ ଆରମ୍ଭ କରିବା ଶିଶୁ ଖାଦ୍ୟ ପ୍ରକଳ୍ପ, ଏକ ନୂତନ ସେବା ଯେଉଁ ସେବା ଧରିକି ଆମେ ଆପଣଙ୍କର ପରିଚୟ ପାଇପାରିବା। ଆମେ ଯାହାକୁ ନେଇ ସୃଷ୍ଟି କରିଥିଲେ ଏତେ ବଡ଼ କ୍ୟାରିୟର, ଯେଉଁ ଭଉଣୀମାନଙ୍କୁ କ୍ୟାରିୟର ଦେବା କଥା କହିକି ଦୀର୍ଘ 2 ବର୍ଷ ଅପେକ୍ଷାରତ କରାଇଥିଲେ, ସେମାନଙ୍କୁ ସଫଳତା କରାଇବା ଦରକାର। ଆମେମାନେ ନିଶ୍ଚିତ ରୂପେ ସମସ୍ତେ ମିଳିମିଶି କାହା ମନରେ କିଛି ଭାବନା ନ ରଖି ସମସ୍ତେ ଭାଇମାନେ ଏକ ହୁଅ, ଆମେ ନିଶ୍ଚିତ ରୂପେ ଜିତିବା। ଆମେ ନିଶ୍ଚିତ ରୂପେ ସାଇଟସ୍ ଓଡ଼ିଶାରେ ଏକ ନୂତନ ଇତିହାସ ସୃଷ୍ଟି କରିବା। ଓଡ଼ିଶା ଛତିଶଗଡ଼ରେ ନିଶ୍ଚିତ ରୂପେ ଆମେ ଶିଶୁମାନଙ୍କର ସେବା କରିବା। ପ୍ରତ୍ୟେକ ଶିଶୁକୁ 2 ଗୋଟି ଖାଦ୍ୟ ଏବଂ ପ୍ରତ୍ୟେକ ମାଆଙ୍କୁ ରେମୁନେସନ୍ ଆଣ୍ଡ କମିଶନ, ଏହା ମୁଁ ଚାହୁଁଛି। ତ ନିଶ୍ଚିତ ରୂପେ ଆମେ ଯେଉଁଥିପାଇଁ ଆଜି 2 ବର୍ଷ ଧରି ଅପେକ୍ଷା କରିଥିଲେ ତାହାକୁ ଆମେ ଭୁଲିବାର ନାହିଁ, ଆମେ ନିଶ୍ଚିତ ରୂପେ ବାଣ୍ଟିବୁ। ତେଣୁ ଯାହା ହେଉ, ଆସନ୍ତାକାଲି ଏକ ଆପଣମାନଙ୍କ ପାଇଁ ଖୁସିର ଦିନ, ମୁଁ ତ କହିବିନି କହିପାରୁନି କିଛି। ଆପଣମାନେ ଜାଣିବେ କେଉଁ ଜିଲ୍ଲାରେ ଗୋଟେ କାର୍ଯ୍ୟ ଅନୁକୂଳ ହେଲେ ମଧ୍ୟ ଆପଣମାନେ ଆସିବେ। ତ ନିଶ୍ଚିତ ରୂପେ ସେହି ଦିନ ମୁଁ ଅପେକ୍ଷା କଲି। ତ ନିଶ୍ଚିତ ରୂପେ ସମସ୍ତଙ୍କୁ ନେଇ ଆରମ୍ଭ କରିବି, କାହା ସହିତ ମନାନ୍ତର କି କାହା ସହିତ ଭେଦଭାବ ରଖାଯିବନି ସାଇଟ୍ରଷ୍ଟ ଓଡ଼ିଶାରେ। ଆପଣମାନେ ଯେଉଁମାନେ ସହଯୋଗ କରିଛନ୍ତି, ଆପଣଙ୍କର ସେହି ଭରସା ସେ ବିଶ୍ୱାସକୁ ନେଇ ଆମେମାନେ ବି ସେହି ବିଶ୍ୱାସ ଆପଣଙ୍କୁ କରିବା ଦରକାର। କାରଣ ଆପଣଙ୍କର କିଛିଟା ଛାଳ, କିଛିଟା ପରିଶ୍ରମ, କିଛିଟା ପଇସା ବି ସାଇଟ୍ରଷ୍ଟ ଓଡ଼ିଶାରେ ଲାଗିଥିବାରୁ ସାଇଟ୍ରଷ୍ଟ ଓଡ଼ିଶା ଆଜି ଜିତିଛି ଏବଂ ଆପଣମାନଙ୍କୁ ଜିତେଇବାର ସ୍ୱପ୍ନ ନିଶ୍ଚିତ ରୂପେ ରଖିଛି। ମୁଁ ଏତିକି କହୁଛି, ଆସନ୍ତାକାଲି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ୟୁଟ୍ୟୁବ୍ ମାଧ୍ୟମରେ ପୁଣି ଆପଣଙ୍କ ପାଖକୁ ମୁଁ ଆସିବି। ଅନେକ କିଛି କଥା, ଅନେକ କିଛି ତଥ୍ୟ, ଅନେକ କିଛି ତତ୍ତ୍ୱ, ଅନେକ କିଛି କାହାଣୀ ଉପରେ, ଅନେକ କିଛି କାର୍ଯ୍ୟଧାରା ଉପରେ ନିଶ୍ଚିତ ଆସନ୍ତାକାଲିର ଭିଡ଼ିଓ ପର୍ଯ୍ୟବେଶିତ ଆମେ ନିଶ୍ଚିତ ରୂପେ ଆସୁଛୁ। ଆଉ ଶିଶୁ ସେବା, ମାଆଙ୍କ ସେବାରେ ନିଜକୁ ନିୟୋଜିତ କରି ଆମେ ଆମ କାର୍ଯ୍ୟରେ ଆଗେଇ ଯିବା ଦରକାର। ସାଇଟ୍ରଷ୍ଟ ଓଡ଼ିଶା ସମସ୍ତ ପରିବାରକୁ ଏକତ୍ର କରି ଗଢ଼ି ତୋଳିଥିବାରୁ ଆମେ ନିଶ୍ଚିତ ଆପଣମାନେ ଧନ୍ୟବାଦ ଦେଉଛୁ। ସମସ୍ତ କର୍ମୀମାନେ, ସମସ୍ତ DCମାନଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ବହୁତ ପରିଶ୍ରମ କରିକି ସାଇଟ୍ରଷ୍ଟ ଓଡ଼ିଶାକୁ ଏ ପର୍ଯ୍ୟନ୍ତ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ସହ ସମସ୍ତଙ୍କୁ ଅଭିନନ୍ଦନ, ଏବଂ ସାରା ଓଡ଼ିଶା ଛତିଶଗଡ଼ରେ କାର୍ଯ୍ୟ କରୁଥିବା ସମସ୍ତ କୋଡ଼ିନେଟର୍ ମୋର ଜୟ ସାଇରାମ।